ରାଜ୍ୟରେ ବଦଳିବାରେ ଲାଗିଛି କଂଗ୍ରେସର ଭାଗ୍ୟ। ନୂଆ କଂଗ୍ରେସ ପ୍ରଭାରୀ ଆଣୁଛନ୍ତି ନୂଆ ଫର୍ମୁଲା। ଖଡ୍ଗେଙ୍କର ଓଡ଼ିଶା ଗସ୍ତ ବେଳେ ଅଜେ ତେବେ ନିର୍ବାଚନ ଫର୍ମୁଲା। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ନୀଳ ନକ୍ସା। ରାଜ୍ୟରେ ଦିନକୁ ଦିନ ବଦଳିବାରେ ଲାଗିଛି ରାଜନୈତିକ ପାଣିପାଗ, ଆଉ ଏଥିପାଇଁ ତିନି ଦଳ ଭିତରେ ଦେଖାଯାଉଛି ନୂଆ ଷ୍ଟ୍ରାଟେଜି, ନୂଆ ଫର୍ମୁଲା ସାଙ୍ଗକୁ ନୂଆ ଦଳୀୟ ପ୍ଲାନ। ତେବେ ରାଜ୍ୟରେ କଂଗ୍ରେସର ନୂଆ ପ୍ରଭାରୀ ଏବେ ଦେବାରେ ଲାଗିଛନ୍ତି ଝଟକା ପରେ ଝଟକା। ରାଜ୍ୟ କଂଗ୍ରେସର ଗୋଟିଏ ପରେ ଗୋଟିଏ କଥା ବୁଝିବା ସହ ଦଳ ଦେଉଛନ୍ତି ନିଯୁକ୍ତି। କ'ଣ ରାଜ୍ୟରେ ବଦଳିବ କି କଂଗ୍ରେସର ଭାଗ୍ୟ, କ'ଣ କଂଗ୍ରେସ ଶାସନରେ ଆଣିବ କି ପରିବର୍ତ୍ତନ, କାରଣ ଏବେ ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ଦଳର ପ୍ରତିଟି ଟିକିନିକି କଥା ବୁଝିବା ସହ ଦଳରେ ଦେଉଛନ୍ତି ନୂତନ ନିଯୁକ୍ତି। ଆଉ ଏପରେ ରାଜନୈତିକ ମହଲରେ ଚର୍ଚ୍ଚା କି ବଦଳିଯିବ କି ହାତ ଦଳର ଭାଗ୍ୟ, କାହିଁକିନା ନୂଆ ପ୍ରଭାରୀ ଆସିବା ପରେ କଂଗ୍ରେସ ଦଳ ସତେ କି ବଳ ଗୋଟାଇ ଚାଲିଛି, ଆଉ ରାଜ୍ୟରେ ସୁପ୍ତ ହୋଇପଡ଼ିଥିବା କଂଗ୍ରେସକୁ ସତେ କି ସଞ୍ଜୀବନୀ ଦେଉଛନ୍ତି ନୂତନ ପ୍ରଭାରୀ। ତେବେ ଦଳରେ ଅଜୟ କୁମାର ନିଯୁକ୍ତି ପାଇବା ପରେ ଗୋଟିଏ ଝଟକା ଦେଉଛନ୍ତି। ପୂର୍ବରୁ ପିସିସି ପାଇଁ ଏଆଇସିସି ନିଯୁକ୍ତି ଦେଉଥିବା ବେଳେ ସେ ସିଧାସଳଖ ନିଯୁକ୍ତି ଦେଉଛନ୍ତି। କିଛିଦିନ ପୂର୍ବରୁ ଗଣମାଧ୍ୟମ ଅଧ୍ୟକ୍ଷ ଭାବେ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ନିଯୁକ୍ତି ଦେଇଥିଲେ, ଯାହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଣି ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିବା ବେଳେ ମଧ୍ୟ ଜିଲ୍ଲା ସଭାପତିମାନଙ୍କୁ ଯେମିତି କହିଥିଲେ ସେମିତି ସବୁ ହୋଇଥିଲା, ଏବଂ ଏହି ସମୟରେ ଏହା ବି ଚର୍ଚ୍ଚାକୁ ଆସିଥିଲା। ତେବେ ସୂଚନା ଅନୁଯାୟୀ ଅଜୟ କୁମାର ଚଳିତ ମାସ 21 ତାରିଖରୁ ଓଡ଼ିଶା ଗସ୍ତରେ ଆସିଛନ୍ତି, କାରଣ ଚଳିତ ମାସ 29 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ, ଆଉ ଏଥିପାଇଁ ପ୍ରସ୍ତୁତ ହେଉଛି ଦଳୀୟ ଶିବିର। ଗୋଟେ ରାଜନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଦଳୀୟ ପ୍ରଭାରୀ ସହିତ କେନ୍ଦ୍ରୀୟ ସଭାପତିଙ୍କ ଆଲୋଚନା ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଦଳୀୟ ପ୍ରଭାରୀଙ୍କ ନୂଆ ରାଜନୈତିକ ଛୁଙ୍କ ରାଜନୈତିକ ଗଣିତରେ କ'ଣ ଫଳ ଆଣୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।